ପକା ସେ ପାଣିର ହେଲା ନା ଗୋଟେ ତଳକୁ ଦେଇ ଦେଖନ୍ତୁ ନା ସୀମା ଆରସା ପିଠା ଶିଖୁଛୁ ସେ ଖଳି ଜନ୍ତୁଛୁ ପାଗ କଲା ମୁଁ ଚୁନା ପକଉଛି ମୋର ଏଇଟା ଫାର୍ଷ୍ଟ ଟାଇମ୍ ନା ମମି ଶିଖଉଛନ୍ତି ମୋତେ ଏଟା ସରିଲା ପରେ ଜଣା ପଡିବ କେତେ ହେଇଛି ଆଉ ମୋ ହାତର ଆଜି ଆଉ ତା ଠିକ୍ ଠାକ୍ ହଉଛି କି ନାହିଁ ଦେଖିଆ ବାପା ଯାହା ଦେଲେ କରି ଖାଇଦେବେ ତ ବାସ୍ ମିଠା ନାଗିନେ ହେଲା ଆଉ ମୋ ତ ହାତ ବଥା ହେଇଗଲା ତୁ ଜାଡେ ଜୋରୁ ଘାଣ୍ଟୁଛୁ ତୁ ନଉଟେଇ ଦବୁ ଘାଟରେ ଆଉ ଦେଖିଲେ ତମେ ତ ଏଇ ରକମ ଜୁରି ହଲେ କି ମାଟି ବି ଥର କରିଦବ ମୋର ଯେତିକି ବଳ ଅଛି ଟୋଟାଲ ପ୍ରୟୋଗ କରିଦେଇଛି ଆସ୍ତେ ଆସ୍ତେ ରହିଲେ ଚୁନା ପକେଇ ସାରିଲା ପରେ ଏଟା ଟିକେ କିଛି ସମୟ ତାକୁ ଏଟା ଘାଣ୍ଟିବ ଖଳିଟା ଏଇ ଜାନ୍ତୁଣିଟା ଟିକେ ସିଝିବ ଟିକେ ସିଝିବ କଞ୍ଚା କଲେ ହବନି ନା କଞ୍ଚା କଞ୍ଚା ଓହ୍ଲେଇ ଦେଲେ ବି ହବ ଯେ ସିଏ ଟାଣ ହବ ଇଏ କରିବ ଆଉ ହାତର ଆଗେ ସାବୁନ ନଗେଇଲା ବେଳକୁ ମୁଁ ବୁଲିଯାନି ଆରିସା ପିଠା ଛଣା ଚାଲିଛି ଭୁଲ ହଉନାହିଁ ଯେତେ ଚେଷ୍ଟା କଲା ଏତେ ଦୂରିଆ ବର୍ତ୍ତମାନ ଦେଖନ୍ତୁ ଆଉ ଜଣେ ପିଠା କରୁଛନ୍ତି ଗୁଲ କରି ଶିଖଛ ନା ନାହିଁ ଶିଖିନ ଦେଖିଆ କେନ କରଛ ଇଣ୍ଡିଆ ପାକିସ୍ତାନ ହଉଛି ଇଣ୍ଡିଆ ପାକିସ୍ତାନ ଇଣ୍ଡିଆ ପାକିସ୍ତାନ ସୀମା କରିଛି ଇଣ୍ଡିଆ ମାମା କରିଛି ପାକିସ୍ତାନ ସିଏ କରିବ ଆମେରିକା ହାय ତାର କଣ ଚାକି ଚୁକା ଦଉଛନ୍ତି ବାସ୍ ଦେଖିଆ ଏଇ ଶିଖିଗଲଣି ଆଉ କଣ